ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠୁ ଉଠୁ ଜ୍ୟୋତି ଦିଦି ମୋତେ ଆଣି ଚା ଦେଇଦେଲେ। ତ ମୁଁ ଚାଟା ଟିକେ ସେଇଠି ରଖିକି ମୋ ଚ୍ୟାନେଲକୁ welcome କରିଦେଲି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଉଠି ଆସି ଦେଖିଲି ତ ବାହାରେ ବହୁତ ଜୋର କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି। ପାଖରେ ଥିଲେ ଦେଖାଯାଉଛି ଯେ କିଛି, ଦୂରକୁ ଗଲେ ନାହିଁ। ତାପରେ ମୁଁ ବ୍ରସ୍ ସାରିକି ମୁଁ ସକାଳେ ବ୍ରେକଫାଷ୍ଟଟା ସିମେଇ ଖାଇଥିଲି। ତାପରେ ମୋ ଭଉଣୀ ଡ୍ୟୁଟି ପଳେଇଥିଲା। ତାପରେ ଆମେ ପଖାଳ ଖାଇଥିଲୁ ବହୁତ ସାରା ଆଇଟମ୍ ସହିତ। ଦେଖିପାରୁଥିବେ, ଦେଖନ୍ତୁ ରସି ଦିଦି ଆମର ଏଠି ସାଙ୍ଗମାନେ, କ'ଣ ଇଏ ଆମର କରୁଛନ୍ତି। ଏଠି କ'ଣ ରୋଷେଇ ଚାଲିଛି। ରସି ତାଙ୍କର ଏଠି ଭାତ କରୁଛନ୍ତି। ରସି, କି ତରକାରୀ କରିବା କଥା କହିଲ? ସନ ତରକାରୀ। ତାଙ୍କ ଭିତରେ ସନଟା କ'ଣ କି ଜାଣି। ଯଦି ସନ ମାନେ କ'ଣ, ତମେ କୁହ। ବେସନ। ଇଲୋ ବୋପା, ବେସନ କାହିଁ ଏଠି ସନ କହୁଛନ୍ତି? ତାପରେ ଜ୍ୟୋତି ଦିଦି ପଳେଇଲେ ତାଙ୍କ ଏକ୍ଜାମ୍ ଦେବା ପାଇଁ। ମୁଁ ତାଙ୍କ ଏକ୍ଜାମ୍ ପାଇଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ କରିଦେଲି। ସନ୍ଧ୍ୟାବେଳେ ଆମର ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଥିଲା, ଯାହାର ପ୍ରିପାରେସନ୍ କରିଥିଲେ ମୁନା ଭାଇ। ଏଠି ମୋର ଚିକେନକୁ ମ୍ୟାରିନେଟ୍ କରି ରଖାହେଇଛି। ହଠାତ୍ ସନ୍ଧ୍ୟାବେଳେ ଜ୍ୟୋତି ଦିଦିଙ୍କ ଦେହ ଖରାପ ହେଇଥିଲା, ସେଥିପାଇଁ ସେ ଇଞ୍ଜେକ୍ସନ୍ ନେଉଥିଲେ। ଦେଖନ୍ତୁ ସେ କେମିତି ହେଉଛନ୍ତି। ଶୋଇଲାଣି, ଆରାମରେ ରହିବୁ ନା? କାଇଁ ଖୋଲିବୁ? ଖୋଲା ନା। ତମେ ଏବେ ଜାଣିବ ଗୋଟେ ଲୋକକୁ ଇଞ୍ଜେକ୍ସନ ଦେଲେ କେତେ କାଟେ। ଆଜି ଗୋଟେ ନର୍ସ ଗୋଟେ ନର୍ସକୁ ଇଞ୍ଜେକ୍ସନ ଦଉଛି। କେତେ ଜୋର? ରେ ଆମର ଚିକେନ୍ ତରକାରୀ ପ୍ରିପାରେସନ୍ ହେଇଥିଲା। ରାତିରେ ଭାତ, ଚିକେନ୍ ତରକାରୀ ଖାଇଲି। ଚିକେନ୍ ତରକାରୀ ବହୁତ ହି ଟେଷ୍ଟ ଥିଲା। ତ ବହୁତ ଏନ୍ଜୟ କରି ଖାଇଲି। ଆଉ ଖାଇଲା ବେଳେ ବହୁତ ଆମେ ମଜାମସ୍ତି ମଧ୍ୟ ବି କରୁଥିଲୁ। ଆମର ଖିଆପିଆ ସରିଗଲା। ତାପରେ ମୁଁ ଆସିଲି ଶୋଇବା ପାଇଁ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।